ରକ୍ଷାବନ୍ଧନ ଉପରେ ଏକ ସୁନ୍ଦର ରଚନା। ଉପକ୍ରମ ଓଡ଼ିଶାରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ରକ୍ଷାବନ୍ଧନ ପର୍ବଟି ଅନ୍ୟତମ। ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପାଳନ କରାଯାଏ। ରକ୍ଷାବନ୍ଧନ ହେଉଛି ଭାଇ ଓ ଭଉଣୀଙ୍କ ପବିତ୍ର ସ୍ନେହର ପର୍ବ। ଏହି ଦିନ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘ ଜୀବନ ସୁଖ କାମନା କରେ। ଏହି ପର୍ବ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଥିବା ସ୍ନେହ, ଭଲ ପାଇବା ଓ ବିଶ୍ୱାସର ପ୍ରତୀକ। ଭାଇ ମଧ୍ୟ ଭଉଣୀକୁ ସବୁବେଳେ ସ୍ନେହ, ସମ୍ମାନ ଓ ସହଯୋଗ ଦେବାର ପ୍ରତିଶ୍ରୁତି ଦିଏ। ଏହି ସୁନ୍ଦର ପର୍ବ ଭାଇ ଓ ଭଉଣୀ ସମ୍ପର୍କକୁ ଆହୁରି ମଜବୁତ କରେ। ଏହି ଦିନକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସମ୍ପର୍କର ଡୋରିରେ ବନ୍ଧା ଏ ପବିତ୍ର ସମ୍ପର୍କ, ସ୍ନେହ ଓ ଭଲ ପାଇବାରେ ଭରା ଏ ଅମୂଲ୍ୟ ବନ୍ଧନ। ସେହି ବନ୍ଧନର ନାମ ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନର ପାଳନ। ରକ୍ଷାବନ୍ଧନ ଦିନ ସକାଳୁ ଘରେ ଖୁସିର ପରିବେଶ ଦେଖାଯାଏ। ଭଉଣୀମାନେ ନୂଆ ପୋଷାକ ପିନ୍ଧି ରାକ୍ଷୀ, ମିଠା ଓ ପୂଜା ସାମଗ୍ରୀ ପ୍ରସ୍ତୁତ କରନ୍ତି। ସେମାନେ ଭାଇଙ୍କ ହାତରେ ସୁନ୍ଦର ରାକ୍ଷୀ ବାନ୍ଧନ୍ତି। ରାକ୍ଷୀ ବାନ୍ଧିବା ପରେ ଭଉଣୀ ଭାଇଙ୍କ ମଙ୍ଗଳ ଓ ଦୀର୍ଘ ଜୀବନ କାମନା କରେ। ଭାଇ ମଧ୍ୟ ଭଉଣୀକୁ ସବୁବେଳେ ସ୍ନେହ ଓ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦିଏ। ଏହାପରେ ଭାଇ ଭଉଣୀକୁ ଉପହାର ଦେଇଥାଏ ଏବଂ ଦୁହେଁ ମିଠା ଖାଆନ୍ତି। ରକ୍ଷାବନ୍ଧନ କେବଳ ରାକ୍ଷୀ ବାନ୍ଧିବାର ପର୍ବ ନୁହେଁ, ଏହା ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ଆହୁରି ମଜବୁତ କରେ। ଭାଇ ଓ ଭଉଣୀଙ୍କ ସମ୍ପର୍କରେ ଛୋଟ ଛୋଟ ଝଗଡ଼ା ହେଲେ ମଧ୍ୟ ସେମାନଙ୍କ ମନରେ ପରସ୍ପର ପାଇଁ ଗଭୀର ସ୍ନେହ ରହିଥାଏ। ରକ୍ଷାବନ୍ଧନ ଦିନ ସେହି ସ୍ନେହ ଓ ଭଲ ପାଇବା ପୁଣି ଥରେ ପ୍ରକାଶ ପାଏ। ଭାଇ ଭଉଣୀର ସ୍ନେହର ବନ୍ଧନ, ରାକ୍ଷୀ ତାହାର ମିଠା ସ୍ମରଣ। ତାପରେ ଆସିଲା ଆମ ବର୍ତ୍ତମାନ ଓ ଅତୀତର ରାକ୍ଷୀ ପର୍ବ। ଏହି ପର୍ବ ସହିତ ଅନେକ ପୌରାଣିକ କଥା ମଧ୍ୟ ଜଡ଼ିତ ଅଛି। ରାକ୍ଷୀକୁ ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଭାବେ ଦେଖାଯାଏ। ପୁରାତନ କାଳରୁ ଭାଇଙ୍କ ମଙ୍ଗଳ ଓ ସୁରକ୍ଷା ପାଇଁ ଭଉଣୀମାନେ ରାକ୍ଷୀ ବାନ୍ଧି ଆସୁଛନ୍ତି। ସମୟ ବଦଳିବା ସହିତ ଏହି ପର୍ବ ପାଳନ କରିବାର ପ୍ରଣାଳୀ ମଧ୍ୟ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ଏହାର ମୂଳ ଭାବନା ଆଜି ମଧ୍ୟ ସମାନ ରହିଛି। ରକ୍ଷାବନ୍ଧନ ଦିନ ବଜାରରେ ବିଭିନ୍ନ ପ୍ରକାରର ସୁନ୍ଦର ରାକ୍ଷୀ ମିଳେ। ଛୋଟ ପିଲାମାନେ ବିଭିନ୍ନ ରଙ୍ଗର ରାକ୍ଷୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଘରେ ଘରେ ମିଠା ତିଆରି ହୁଏ। ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଏହି ପର୍ବ ପାଳନ କରନ୍ତି। ଦୂରରେ ରହୁଥିବା ଭାଇ କିମ୍ବା ଭଉଣୀମାନେ ଫୋନ ଓ ଅନ୍ୟାନ୍ୟ ମାଧ୍ୟମରେ ପରସ୍ପରକୁ ଶୁଭେଚ୍ଛା ଜଣାନ୍ତି। ରକ୍ଷାବନ୍ଧନର ମହତ୍ତ୍ୱ। ଆଜିର ସମୟରେ ରକ୍ଷାବନ୍ଧନ କେବଳ ଭାଇ ଓ ଭଉଣୀଙ୍କ ମଧ୍ୟରେ ସମ୍ପର୍କରେ ସୀମିତ ନୁହେଁ। ଏହା ପରସ୍ପରକୁ ସମ୍ମାନ କରିବା, ଆବଶ୍ୟକ ସମୟରେ ସାହାଯ୍ୟ କରିବା ଓ ନିଜ ଲୋକଙ୍କ ପ୍ରତି ଦାୟିତ୍ୱବୋଧ ରଖିବାର ଶିକ୍ଷା ଦିଏ। ଭାଇ ଯେପରି ଭଉଣୀକୁ ସମ୍ମାନ ଓ ସାହାଯ୍ୟ କରିବା ଉଚିତ, ସେହିପରି ଭଉଣୀ ମଧ୍ୟ ଭାଇଙ୍କ ସୁଖ ଦୁଃଖରେ ତାଙ୍କ ସହିତ ରହିବା ଉଚିତ। ଏହି ପର୍ବ ଆମକୁ ଆଉ ଏକ ଶିକ୍ଷା ଦିଏ। ସମ୍ପର୍କକୁ କେବଳ ଉପହାର ନୁହେଁ, ଭଲ ପାଇବା, ବିଶ୍ୱାସ ଓ ସମ୍ମାନର ମଜବୁତ କରିବା ଦରକାର। ଆମେ ସମସ୍ତେ ନିଜ ଭାଇ ଭଉଣୀକୁ ସମ୍ମାନ କରିବା ସହିତ ସେମାନଙ୍କ ସୁଖ ଓ ଦୁଃଖର ସାଥୀ ହେବା ଉଚିତ। ଉପସଂହାର। ପରିଶେଷରେ କୁହାଯାଇପାରେ ଯେ ରକ୍ଷାବନ୍ଧନ ଏକ ସ୍ନେହ ଓ ଭଲ ପାଇବାର ପର୍ବ। ଏହି ପର୍ବ ଭାଇ ଓ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଆହୁରି ମଜବୁତ କରେ। ରାକ୍ଷୀର ଛୋଟ ସୂତା ଭାଇ ଓ ଭଉଣୀକୁ ସ୍ନେହ, ବିଶ୍ୱାସ ଓ ଦାୟିତ୍ୱର ଏକ ବଡ଼ ବନ୍ଧନରେ ବାନ୍ଧି ରଖେ। ତେଣୁ ଆମେ ସମସ୍ତେ ଏହି ପବିତ୍ର ପର୍ବକୁ ଆନନ୍ଦର ସହିତ ପାଳନ କରିବା ଏବଂ ପରସ୍ପର ପ୍ରତି ସ୍ନେହ ଓ ସମ୍ମାନ ବଜାୟ ରଖିବା। ରାକ୍ଷୀର ସୂତା ଛୋଟ, କିନ୍ତୁ ସ୍ନେହର ବନ୍ଧନ ବହୁତ ବଡ଼। ଥ୍ୟାଙ୍କ ୟୁ।